ଯେଉଁ ମହିଳାଙ୍କ ସ୍ତନ କଳା ହୋଇଥାଏ ତେବେ ସେହି ମହିଳାଙ୍କ ଭିତରେ ଖରାପ ଗୁଣ କମ୍ ଓ ଭଲ ଗୁଣ ସବୁଠାରୁ ଅଧିକ ଥାଏ। ଶାରୀରିକ ସମ୍ପର୍କ ବନାଇବା ସମୟରେ ଯଦି ପୁରୁଷ ମହିଳାଙ୍କ ଅଣ୍ଟା ତଳେ ତକିଆ ଦେଇ କରନ୍ତି ତେବେ ଏହାଦ୍ୱାରା ମହିଳାଙ୍କୁ ଅଧିକ ମଜା ଆସିବା ସହିତ ସେ ଜଲ୍ଦି ସନ୍ତୁଷ୍ଟ ହୋଇଯାଇଥାନ୍ତି। ଯେଉଁ ସ୍ତ୍ରୀ ଓ ପୁରୁଷ ଅନ୍ଧାରରେ ଶାରୀରିକ ସମ୍ପର୍କ ବନାଇଥାନ୍ତି ତେବେ ତାଙ୍କୁ ଏହାର ସବୁଠାରୁ ସୁନ୍ଦର ଅନୁଭବ ପ୍ରାପ୍ତ ହୋଇଥାଏ। ଯେତେବେଳେ କୌଣସି ମହିଳା କୌଣସି ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଲାଗନ୍ତି ତେବେ ଏହାର ମାନେ ହେଉଛି କି ତାଙ୍କ ସ୍ୱାମୀ ତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଯେଉଁ ମହିଳା ଅଧିକ ଲାଲ କପଡ଼ା ପିନ୍ଧିଥାନ୍ତି ତେବେ ସେହି ମହିଳା ଶାରୀରିକ ସମ୍ପର୍କ ବନାଇବା ପାଇଁ ଅତ୍ୟଧିକ ଉତ୍ତେଜିତ ରହିଥାନ୍ତି। ଯଦି କୌଣସି ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ଉତ୍ତେଜିତ ହୋଇଯାଇଥାନ୍ତି ତେବେ କରିବାର ସମୟ ଆହୁରି ଅଧିକ ବଢ଼ିଯାଇଥାଏ। ଯେଉଁ ପୁରୁଷର ଗୁପ୍ତାଙ୍ଗ ଉପରେ କଳାଯାଇଥାଏ ତେବେ ବୁଝିଯାଆନ୍ତୁ କି ସେହି ପୁରୁଷ ଅଧିକ ଧୈର୍ଯ୍ୟବାନ ଓ ଦୟାଳୁ ହୋଇଥାନ୍ତି। ଏମିତି ମହିଳା ସହିତ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଯେଉଁ ମହିଳା ଆପଣଙ୍କ ଗୁପ୍ତାଙ୍କୁ କେବେ ବି ସନ୍ତୁଷ୍ଟ ହେବାକୁ ଦେଇନଥାଏ। ଯେଉଁ ସ୍ତ୍ରୀ ଭିତରେ କାମ ବାସନା ସବୁଠାରୁ ଅଧିକ ଥାଏ ତେବେ ସେ ସବୁବେଳେ ପରପୁରୁଷକୁ ଖୋଜିବାରେ ରହିଥାଏ ଯାହାଦ୍ୱାରା ତାଙ୍କ ଗୁପ୍ତାଙ୍ଗକୁ ସନ୍ତୁଷ୍ଟି ପ୍ରାପ୍ତି ହୋଇପାରିବ।